ତ ଭାଇ, ସକାଳୁ ସକାଳୁ ଆମେ ଆସି ପହଞ୍ଚିଗଲୁ ପାରାଦୀପ ସି ବିଚ୍ ଆଗରେ ଥିବା ଷଣ୍ଡଖୁଦ ଛକ ଉପରେ, କାରଣ ମୋର ଗୋଟେ ସାଙ୍ଗ ଏଇ ଫିସିଂ ବୋଟ୍ରେ ଯାଏ ସମୁଦ୍ର ମଝିକି ମାଛ ଧରିବା ପାଇଁ। ପୂର୍ବଦିନ ରାତିରେ ଆମେ କଥା ହଉ ହଉ ହଠାତ୍ ସେ ମୋତେ କହିଲା, "ଭାଇ, ସକାଳୁ ଆମେ ବାହାରି ଯିବୁ ଫିସିଂ କରିବା ପାଇଁ।" ମୁଁ ବି ଡେରି ନ କରି ତା ସହିତ ଏକ ଛୋଟ ଭିଡ଼ିଓ ବନେଇବା ପାଇଁ ମୁଁ ବି ବାହାରି ଗଲି ଫିସିଂ ବୋଟ୍ରେ। ଆଉ ଏଇ ଭାଇ ଜଣକ ହେଉଛନ୍ତି ଆମର ଏଇ ଛୋଟ ସିପ୍ର କ୍ୟାପ୍ଟେନ୍। ସମୟ ପ୍ରାୟ 10:40। ଆମେ ଆସି ପହଞ୍ଚି ଯାଇଥିଲୁ ସ୍ଥଳ ଭାଗଠାରୁ ପ୍ରାୟ 13ରୁ 14 ମାଇଲ ଭିତରେ। ବୋଟ୍ କ୍ୟାବିନରୁ ବାହାରକୁ ଯାଇ ଦେଖେ ତ ଜଣେ ଭାଇ କିଛି ଛୋଟ ମାଛକୁ କଟାକଟି କରୁଛନ୍ତି ଖରାବେଳ ରୋଷେଇ କରିବା ପାଇଁ। ଯଦି କୌଣସି ଭାଇମାନେ ଜାଣିଛନ୍ତି ଏଗୁଡ଼ାକ ସବୁ କୋଉ ମାଛ, ତ ମତେ ନିଶ୍ଚିନ୍ତ ଥରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭାଇ ଜଣକ ଭଲରେ ମାଛକୁ ଧୋଇ ସାରି ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଭଲ ଭାବେ ମିଶେଇ ସାରି ନେଲେ ଛାଣିବା ପାଇଁ। ଯଦି କୋଉ ଭାଇମାନେ ଜାଣିବାକୁ ଚାହୁଁଛନ୍ତି ସମୁଦ୍ର ମଝିରେ ଫିସିଂ କେମିତି କରାଯାଏ, ତ ମତେ ନିଶ୍ଚିତ ଥରେ କମେଣ୍ଟ କରନ୍ତୁ। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।